ନରେନ୍ଦ୍ର ବାବୁ କୁହନ୍ତୁ। ନମସ୍କାର ସାର, ଆମର ଏଇ ଯେଉଁ ସୋର ବ୍ଲକ ବାଗୁଡ଼ି ନିକଟସ୍ଥ ସାର ଖାଦାନ, ଖାଦାନ ସାର ଏତେ ବିସ୍ଫୋରକ ହଉଛି ଆମ ଘର ସାର ଭାଙ୍ଗିଦେଲେ, 29ରେ ଯଦି ଭାଙ୍ଗିଦେଲେ ବହୁତ ଗୁଆରିଏଲୁ ଥାନା ତହସିଲ ଆରଆଇ କଲେକ୍ଟର ସବ୍ କଲେକ୍ଟର ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଚିଠି ଗଲୁ, କଲା ପରେ ସାର କେହି ଶୁଣୁନାହାନ୍ତି, ମାନେ କିଛି ମାନୁନାହାନ୍ତି, କିଛି କଥା ବି ଶୁଣୁନାହାନ୍ତି, ମାନେ ବଡ ବଡ ସେମାନେ ଇଏ କରୁଛନ୍ତି। ମତେ କୁହନ୍ତୁ, ଏଇ ଯୋଉ ଖାଦାନର କଥା କହୁଛନ୍ତି, ଇଏ ତହସିଲଦାରଙ୍କ ଅନୁମତିରେ ହଉଛି, ସରକାରଙ୍କର ଜ୍ଞାତ ସାରରେ ନିୟମ ଅନୁସାରେ ହଉଛି ନା ବେଆଇନ ଭାବରେ ହଉଛି? ହଁ, ବିଷୟ ସେଇଠି ହଉଛି ଆପଣଙ୍କର ସ୍କୋୟାର ଫୁଟ ଗଦିରେ ଯେତେବେଳେ ସାର ଫୁଟୁଛି ଆମ ଘର ଦ୍ୱାରା ସାର ହରେଇ ଦଉଛି, ଶହ ଶହ ଗାଁର ମାନେ ଲୋକ ଆତଙ୍କିତ ହୋଇ ପଡୁଛନ୍ତି, ବିସ୍ଫୋରକ ଗ୍ୟାସ ସାର ରହି ହଉ ନାହିଁ, କାହାକୁ ସାର କହିମୁ? ଏବେ ବି ଚାଲୁଛି, ଆସନ୍ତାକାଲି ଚାଲିବ, ତା ପର ଦିନ ଚାଲିବ, ଏସବୁ କାମ ଚାଲୁଛି। ଆଜ୍ଞା ସାର, ଠିକ୍ ଅଛି, ମୁଁ ଆମର ପ୍ରତିନିଧିଙ୍କୁ କହିବି, ଆପଣଙ୍କ ଫୋନ୍ ତ ଆମ ପାଖରେ ରେକର୍ଡ ହେଇକି ଅଛି, ଆପଣଙ୍କ ସହିତ କଥା ହେବେ, ଆଉ ଏ ପ୍ରସଙ୍ଗକୁ ଆମେ ଉଠେଇବୁ। ଓଡ଼ିଶାରେ ଲଘୁ ଖଣିଜ ଦ୍ରବ୍ୟର ଲୁଟ୍, ଇଏ ବଡ଼ ପ୍ରସଙ୍ଗ, ଯେଉଁ ଅର୍ଥ ଓଡ଼ିଶାର ତହବିଲକୁ ଆସିବା କଥା, ଯେଉଁ ଅର୍ଥରେ ଗରିବ ଲୋକଙ୍କର ବିକାଶ ହେବା କଥା, ଆମେ ଓଡ଼ିଶାର ପ୍ରାୟ ସବୁ ଜାଗାରେ ବାଲିଘାଟଠୁ ଆରମ୍ଭ କରି ଛୋଟିଆ ଖାଦାନ ପର୍ଯ୍ୟନ୍ତ, ଯାଜପୁର ଜିଲ୍ଲା ତ ହେଉଛି ତା'ର ବଡ଼ ଉଦାହରଣ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଏ ଯେଉଁ ପ୍ରସଙ୍ଗ ଅଛି, ଆମେ ପ୍ରସଙ୍ଗ ସବୁକୁ ଉଠେଇଛୁ। ବାଲେଶ୍ୱରର ଯେଉଁ ବନ୍ଧୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ବହୁତ ସମୟରେ ଆମେ ଖୋର୍ଦ୍ଧା ଜିଲ୍ଲାରେ ଦେଖିଛୁ, ଆମେ ଏ ଖବର ପ୍ରସାରଣ କରିବାକୁ ସ୍ପଟରେ ପହଞ୍ଚିଲା ପରେ ଆମକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଓଡ଼ିଶାର ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ପଛରେ ରାଜନେତା ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ଆ ବିରୁଦ୍ଧରେ ସାଧାରଣ ଲୋକ ସ୍ୱର ଉଠେଇଲେ ହିଁ ଆମେ ତା'ର ପ୍ରତିନିଧିତ୍ୱ କରିପାରିବୁ। ଆପଣ ଆଜି ଆମ ଫୋରମରେ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ପ୍ରତିଶ୍ରୁତି ଦେଉଛି ଆମେ ସେ ଖାଦାନ ଜାଗାରେ ପହଞ୍ଚିବୁ, ସାହସିକତାର ସହିତ ପହଞ୍ଚିବୁ, ସେ ଅଞ୍ଚଳକୁ ଦେଖେଇବୁ, ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ରାଜନେତା ହୁଅନ୍ତୁ, ସେମାନଙ୍କଠୁ ପ୍ରତ୍ୟୁତ୍ତର ନେବା ପାଇଁ ଚେଷ୍ଟା କରିବୁ। ଯେଉଁ ପ୍ରସଙ୍ଗ, ଯେଉଁ ସତ୍ୟ ଆମେ ଦେଖାଉଛୁ, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ, ଯିଏ ଦୁଇ ନମ୍ବରୀ କାମ କରୁଛି ସିଏ ତ ଡରିବ ନିଶ୍ଚୟ, କିନ୍ତୁ ଦୁଇ ନମ୍ବରୀ କରୁଥିବା ଲୋକ ଉପରେ ବଡ଼ ଲୋକର ଆଶୀର୍ବାଦ ବି ଥାଇପାରେ, ତା'ର ଅହଂକାର ବି ଥାଇପାରେ, ଯେ ଆମେ ଯେଉଁଟା କରୁଛୁ ଆମକୁ କିଏ ବନ୍ଦ କରିପାରିବେ ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି, ଆମେ କହୁଛୁ କିଏ ପାଟିରେ ତୁଣ୍ଡି ଦେଇ ବସୁ, କିଏ ଲୋକଙ୍କ ସମସ୍ୟାକୁ ଦେଖେଇବା ପାଇଁ ଡରୁ, ଅର୍ଗସ୍ର ନା ଡର ଅଛି ନା କେୟାର ଅଛି ସେଇମାନଙ୍କୁ, ଯେଉଁମାନେ ଲୋକଙ୍କ ଅର୍ଥକୁ ଲୁଟ୍ କରୁଛନ୍ତି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମେ ଆପଣଙ୍କ ସହିତ ମିଶିବୁ, ଆପଣଙ୍କ ସ୍ୱରକୁ ଶକ୍ତି ପ୍ରଦାନ କରିବୁ।